ହ୍ୟାଲୋ ଆସ୍ପିରାଣ୍ଟସ୍, ହାଓ ଆର୍ ୟୁ? ପଢ଼ାପଢ଼ି କେମିତି ଚାଲିଛି? ବର୍ତ୍ତମାନ ଆମର ଗୋଟେ ଏଏସ୍ଓ ରିଲେଟେଡ଼୍ ଗୋଟେ ଅପଡ଼େଟ୍ ଆସିଛି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିବି ସାରିଥିବେ ମେ ବି, ଯେ ଆମର ଆସନ୍ତା ଯେଉଁ 17 ତାରିଖରେ 11ଟାରେ ଗୋଟେ ମିଟିଂ ହେବ, ସେଇଟା ଆମର ଗୋଟେ ଲେଟର୍ ଏବେ ଆସିଛି ଯେ ଆମର ଆଡ଼ିସନାଲ୍ ସେକ୍ରେଟେରୀ ଗଭର୍ଣ୍ଣମେଣ୍ଟଠୁ ଆସିଛି। ସେଇଟା କାହାକୁ ଯାଇଛି ନା, ଆମର ଯେତିକି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର୍ରେ ଯାହା ବି ସବୁ ପୋଷ୍ଟ ଅଛି, ସେ ପୋଷ୍ଟକୁ ଯିଏ ରିକ୍ରୁଟମେଣ୍ଟ କରାନ୍ତି, ଯେମିତିକି ଓପିଏସ୍ସି ହେଲା, ଓଡବ୍ଲ୍ୟୁଏସ୍ସି ହେଲା, ତ ସେମାନଙ୍କୁ ଗୋଟେ ଆମର ଆଡ଼ିସନାଲ୍ ସେକ୍ରେଟେରୀ କ'ଣ କରିଛନ୍ତି ନା, ଲେଟର୍ ଦେଇଛନ୍ତି ଯେ 17 ତାରିଖ ଦିନ 11ଟାରେ ସେ ଗୋଟେ ଆମର ଯେତିକି ବି ପୋଷ୍ଟ ଅଛି ତା'ର ରିଭ୍ୟୁ କରିବେ। କ'ଣ କ'ଣ ଷ୍ଟାଟସ୍, ତା'ର ଷ୍ଟାଟସ୍କୁ ରିଭ୍ୟୁ କରିବେ, ତା'ର କ'ଣ ବର୍ତ୍ତମାନର ଷ୍ଟାଟସ୍ ଅଛି, ଆଗକୁ କ'ଣ ହେବ କ'ଣ ନାହିଁ। ତ ଖୁବ୍ ଶୀଘ୍ର ଆପଣମାନେ ମେ ବି ଏସବୁ ରିଲେଟେଡ଼୍ ଖବର ପାଇବେ, ଯାହା ବି ମୁଁ ଅପଡ଼େଟ୍ ପାଇବି ଆପଣମାନଙ୍କୁ କହିବି। ତ ଏଇଟା ଅପଡ଼େଟ୍ଟା ଏଥିପାଇଁ ଦେଲେ ଯେ ବହୁତ ଜଣ ଭାବୁଥିଲେ କ'ଣ ଏସବୁ ବର୍ତ୍ତମାନ ଏ ବର୍ଷ ବାହାରିବ କି ନାହିଁ କ'ଣ। ଦେଖନ୍ତୁ, ଏସବୁ ଯାହା ବି ଲେଟର୍ ଯାଉଛି ସବୁ ହେଉଛି, ତ କାମ ହେଉଛି। ଏଟାରୁ ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ ଯେ କାମ ସବୁ ଠିକ୍ଠାକ୍ ଚାଲିଛି, ଆଉ ଇଣ୍ଟେନସନ୍ ବି ଅଛି ଏସବୁ ରିକ୍ରୁଟମେଣ୍ଟ, ଆମର ଏସବୁ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରିବାର, ତ ଡେଫିନେଟ୍ଲି ହେବ। ସେଥିପାଇଁ ପଢ଼ାପଢ଼ିକୁ ଜୋରଦାର ଜାରି ରଖନ୍ତୁ, ଆଉ କିଛି ଲୁଜ୍ ହୁଅନ୍ତୁନି ଯେ ଭାବିକି ବହୁତ ଲେଟ୍ ହେଇଯିବ, କିଛି ହେଇଯିବ, କାରଣ କିଛି ବି ହେଇପାରେ। ଆମେମାନେ ସବୁ ସ୍ପେକୁଲେଟ୍ କରୁଥିବା ମାର୍ଚ୍ଚରେ ହେବ କି ଏପ୍ରିଲରେ ହେବ, ମେ ବି ହୁ ନୋଜ୍ କି ଫେବୃଆରୀ ବି ହେଇ ଫେବୃଆରୀ 5ରେ ବି ହେଇଯାଇପାରେ, ହୁ ନୋଜ୍। ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାରଣ କେହି ବି କିଛି ବି କହିପାରିବନି। ତ ସେଥିପାଇଁ ନିଜର ପ୍ରିପାରେସନ୍କୁ ଜୋରଦାର କରନ୍ତୁ। ମୁଁ ଯେମିତି କହିଥିଲି, January 23କୁ ଟାର୍ଗେଟ୍ କରିକି ପଢ଼ନ୍ତୁ, ତାପରେ ଯାହା ବି ଟାଇମ୍ ମିଳିବ ସେଇଟାକୁ ବୋନସ୍ ହିସାବରେ ନେବେ। ତ ବାକି ରହିଲା ଆମର, ମୁଁ ଯେମିତି କହିଥିଲି, ମୋର ଯେହେତୁ ମୁଁ ଲାଷ୍ଟ 3-4 ଡେଜ୍ ଟିକେ ବ୍ୟସ୍ତ ରହିଯାଉଛି ବର୍ତ୍ତମାନ, କିନ୍ତୁ ଖୁବ୍ ଶୀଘ୍ର ମୁଁ ଆଣିବି ଆପଣଙ୍କ ପାଇଁ ଆମର ମ୍ୟାଥ୍ର ପାର୍ଟ 2 ଯେଉଁ ଷ୍ଟ୍ରାଟେଜି ଅଛି, ଆଉ ଇଂଲିଶ ବି କମ୍ପ୍ଲିଟ୍ ଆନାଲିସିସ୍ କରିକି କେମିତି ଷ୍ଟ୍ରାଟେଜି କରିବେ, କ'ଣ ପଢ଼ିବେ, ପର୍ଟିକୁଲାର କ'ଣ ପଢ଼ିବେ, କେମିତି ମିନିମମ୍ ପଢ଼ି ମ୍ୟାକ୍ସିମମ୍ ମାର୍କ ଆପଣ ସିକ୍ୟୋର କରିପାରିବେ। ଯାହା ବି ଇଂଲିଶ ପାଇଁ ଆମର ଭୟ ରହିଯାଉଛି ବହୁତ ସାରା ଆସ୍ପିରାଣ୍ଟମାନଙ୍କ ପାଇଁ, ମୁଁ ସେଇଟା ଅବଜର୍ଭ କଲି, ତ ସେଇଟାକୁ ବି ମୁଁ ବହୁତ ଶୀଘ୍ର ଆଣୁଛି ଭିଡ଼ିଓ। ତ ଅପଡ଼େଟେଡ଼୍ ରୁହନ୍ତୁ, ଆଉ କିଛି ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସିଓର ଜଣାଇଦେବି। ଆଉ ବ୍ୟତିବ୍ୟସ୍ତ ହୁଅନ୍ତୁନି, ଆଉ ବହୁତ ସାରା ଇଆଡ଼େ ସିଆଡ଼େ ଦେଖନ୍ତୁନି, ପଢ଼ାପଢ଼ିରେ ଜାରି ରଖନ୍ତୁ। ଧନ୍ୟବାଦ।